চতুরকাই পড়াবই তুই এতে বাট হাগেলুনি মনে মনে তো জীবন সাথে বাছি লেলুনি। না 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 লো পা ইয়ে ছড়া জীবন সাথী বাছিবনি যে বাছি নেলানি তো হইবে ছড়া তোতে বেটিকে লাজ লাগিলানি নিজ ঘরে কাম করতে গোটে ছাকর বল পাউଛୁ হ্যাঁ বাবু ଏ ବାବୁ ସ୍ୱାମୀକୁ ମୁଁ ବହୁତ ଭଲ ପାଏ ବାବୁ। ଆଜି ମୁଁ ନିଷ୍ପତ୍ତି ନେଇଛି ଏ ମନ୍ଦିରକୁ ସାଥି ରଖି ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ଯୁଗ ଯୁଗରେ ଜୀବନ ସାଥୀ କରିବାକୁ। ତମେ ଏମିତି ମନା କରନି ବାବୁ। ଆଉ ମା ତମେ ଏମିତି ଆମର ଭଲ ପାଇବାକୁ ତମେ ଏମିତି ଭାଙ୍ଗି ଦିଅଯିବ। ହେଲା ଆଇଲା ଏଇ ରାଣ୍ଡି ଛୁଆ ତୋ ମା ମରିଗଲା ପରେ তুই লিখিଥିଲୁ ତୋ ବାପା ତୋତେ ଆର ଘର ତାର ଘର କରି ପେଛମାଇ ପଶିଥିଲା। ମୁଁ ତୁମକୁ ଧୋଇବା ଦେଖି ମୋ ଘରେ ସ୍ଥାନ ଦେଲି। ଶେଷରେ ଯାହାର ଅନ୍ନ ଜଳରେ ବଳ ହୋଇ ଯାହାର ଧାନ ଖାଇ ତୁ ତାର ବୋହୁ ହେବାକୁ ବସିଛୁ ରାଣ୍ଡି ଛୁଆ। ଆବେ ଏଇ ବଦମାସ ବେଇମାନ ସିଙ୍ଗାଳିକା ତୁ ନିଜ ହାତରେ ସିଙ୍ଗାଳି ପଛିବା ଜାଣିନଥିଲୁ। ମୁଁ ତୋତେ କୋଳରେ କାକି ମଣିଷ କରିଛି ତୁ ହିରୋ ହେଇଯାଉଛୁ ହିରୋ। ଶେଷରେ ନିଜ ଘରେ କାମ କରିଥିବା ଗୋଟେ ଛାକରର ଝିଅକୁ ହାତରେ ଶଙ୍ଖା ଓ ମତରେ ସିନ୍ଦୁରି ପିନ୍ଧି ବୋହୁ କରିବ। ଛି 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 ଓଇଲେ ଏଇ ଛତର ଖାଇ ପଳାମୁଇ ମୁଁ ତୋତେ ଛାଡ଼ିବିନି ତ ତଣ୍ଟି ଚିପିକି